ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଗୋଟେ ଗିଫ୍ଟ ଏବେ ଅନବକ୍ସ କର୍ମା, ଯେନ୍ଟାକି ମୋର ଜଣେ ଖାସ୍ ଦେଇଥିଲେ। ଖାସ୍ କଥା ତ ଏଇଟା ଯେ ସେମାନେ ଗିଫ୍ଟ ମୋର ଲାଗି ଆଣିଥିଲେ, ହେଲେ ମୁଁ ସେ ଗିଫ୍ଟ ମୋର ଲାଗି ଏ ଗିଫ୍ଟଟା ମୋର ଲାଗି ବୋଲି ମୁଁ ନେଇ ଜାଣିଥାଏ। ଦେଖବା ଲାଗି କୋସିସ୍ ବି କରିଥିନି, ବାକି ସେମାନେ ମନା କରିଥିଲେ ଯେ ନାଇଁ ଦେଖ ପରେ ଦେଖବ। ତ ମୁଇଁ ଭାବିଲି ହଁ, ଅଲଗା କାହାର ଲାଗି ସାୟଦ ଏ ଗିଫ୍ଟଟା ହେଇଥିବା, ଯଦି ମୁଇଁ ଦେଖମି ସାୟଦ ସେମାନେ ଖରାପ ବି ଲାଗିପାରେ। ତ ମୁଇଁ ସେନୁ ଟିକେ ଦୂରିଆ ରହିନି, ସେ ଗିଫ୍ଟ ମୋର ପାଖେ ଥିଲା, ବାକି ମୁଇଁ ନେଇ ଦେଖିଦେ। ଆଉ ସେମାନେ ଗଲା ପରେ ମୋର ଫ୍ରେଣ୍ଡସ୍ ଯିଏ ଥିଲେ, ଯିଏ ଖାସ୍ ଥିଲେ, ସେମାନେ ତାଙ୍କର ଗାଁ ଗଲା ପରେ ମୋତେ କଲ୍ କଲେ ଆଉ କହିଲେ ଯେ ସରି, ଗୋଟେ ଗିଫ୍ଟ ରଖା ହେଇଥିଲା, ତମକେ ଦେଖବା ଲାଗି ମନା କରିଥିନୁ, ବାକି ସେ ଗିଫ୍ଟଟା ତମର ଲାଗି ଏକା ଥିଲା, ତମେ ଏବେ ଦେଖ ସେ ଗିଫ୍ଟଟା, ମୁଇଁ ତମର ଲାଗି ଫାର୍ଷ୍ଟ ଗିଫ୍ଟ ଦେଇଥିନି ବୋଲି କହିଛନ୍। ଏ ଗିଫ୍ଟରେ ଲେଖା ହେଇଛେ, ଚନ୍ଦନ ମାଇ ଫାର୍ଷ୍ଟ ଗିଫ୍ଟ ଆକ୍ସେପ୍ଟ ୟୁ। ଆଚ୍ଛା ବାବା, ଆକ୍ସେପ୍ଟ କଲି, ହେଲେ ଲୟା ମୋ ଲାଗି ଗିଫ୍ଟଟା ଆଣିଥିଲ, ବାକି ମୋତେ ଦେଖବା ଲାଗି କାଁ ହେଲା ଯେ ମନା କରୁଥିଲ ଓ ପରେ ତା ମାନେ ଦେଖବ ବୋଲି ଚାହୁଁଥିଲା ତ। ତମେ ଗଲା ପରେ ଏବେ ଦେଖୁଛ ମୁଇଁ, ହେଲା ଆଉ ଦେଖାଯାଉ ତମେ କାଣା ରଖିଛ ମୋ ଲାଗି ଏ ଗିଫ୍ଟରେ, ଯେ ମୁଇଁ ବି ଟିକେ ଦେଖ୍ସି ହେଲା। ଆଉ ଫ୍ରେଣ୍ଡସ୍, ଦେଖମା ଏବେ ଅନବକ୍ସ କର୍ମା ଗିଫ୍ଟ କାଣା ଅଛେ। ପିଆରସେ ଏତେ ପିଆରସେ ଦେଇଛନ୍ ବୋଲେ ଦେଖବାର ତ ପଡ଼ବା ଏକା, ପିଆରସେ ଏକା ତ ଦେଖାଯାଉ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବ ମୋର ସାଙ୍ଗ ଯେନ୍ଟା ଗିଫ୍ଟ କରିଛନ୍, ମୋତେ ଚନ୍ଦନ ବୋଲି ଡାକ୍ସନ୍, ସେଥିଲାଗି ଚନ୍ଦନ ନାଁରେ ଏକା ଏଇଟା କରାହେଇଛେ। ତ ମୋତେ ଗିଫ୍ଟ ପାଖକେ ଯିବା ଲାଗି ନେଇ ଦେଉଥିଲି, କାହିଁକି ନା ଚନ୍ଦନ ଯଦି ମୁଁ ଦେଖିଦେଇଥିଲି ତାହେଲେ ମୋର ଲାଗି ଗିଫ୍ଟ ବୋଲିକରି ମୁଁ ଜାଣିଯାଇଥିଲି, ସେଥିଲାଗି ମୋତେ ଏଇ ଗିଫ୍ଟରୁ ଦୂରିଆ ରଖୁଥିଲେ। ତ ଲେଖିଛନ୍ତି ମାନେ, ଚନ୍ଦନ ମାଇ ଫାର୍ଷ୍ଟ ଗିଫ୍ଟ ଆକ୍ସେପ୍ଟ ୟୁ। ତ ଦେଖାଯାଉ ବୋଲେ ଦେଖାଯାଉ ମୋର ସାଙ୍ଗ ମୋର ଲାଗି କାଣା ଦେଇଛନ୍, ଆଉ ଏ ଗିଫ୍ଟ କିଏ ଦେଇଛନ୍, ତାଙ୍କର ନାଁ ତ କହିସାରିଛେ, ଲୟା ଦେଇଛନ୍। ଦେଖାଯାଉ, ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବ ଆମେ ଅନବକ୍ସ କନୁ। ତ ମୋର ଫ୍ରେଣ୍ଡ ମୋତେ ତାଜମହଲଟେ ଦେଇଛନ୍, ଆଉ ବହୁତ ବହୁତ ସୁନ୍ଦର ଅଛେ, ଏଇଟାକେ ଏକା ମୁଇଁ ଦେଖବା ଲାଗି ବହୁତ ତର୍ସୁଥିନି। ଆଉ ଲୟା, ଥ୍ୟାଙ୍କ ୟୁ ସୋ ମଚ୍, ଫାର୍ଷ୍ଟ ଗିଫ୍ଟ ତମର ବହୁତ ଖାସ୍ ଥିଲା, ଆଉ ମୁଇଁ ବହୁତ ଖୁସି। କାସ୍ ମୁଇଁ ବି କିଛି ତମକେ ଦେଇପାରିଥିତି, ବାକି ମୁଇଁ କିଛି ବି ତମକେ ଦେଇନିପାରେ, ବାକି ଟାଇମ୍ଟେ ମୁଇଁ ବି ସିଓର ଆନ୍ମି। ଆଉ ଏଇଟା ଦେଖ ଫ୍ରେଣ୍ଡସ୍, ଏନ ଲାଇଟ୍ର ଏଇଟା ବି ଅଛେ, ତାମାନେ ଆମେ ଲାଇଟ୍ ଜଲାଲେ ଏକା ଜଣା ପଡ଼୍ବା, ଦେଖିପାରିଲ? ମୋତେ ତ ବହୁତ ଭଲ ଲାଗିଲା, ବହୁତ ଖୁସି ମୁଁ। ଅତି ସୁନ୍ଦର, ଥ୍ୟାଙ୍କ ୟୁ ସୋ ମଚ୍ ଲୟା, ଥ୍ୟାଙ୍କ ୟୁ। ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଲାଗ୍ଲା,
ମୋର ଗିଫ୍ଟ ଯିଏକି ଦେଇଥିଲେ ବହୁତ ଭଲ ଅଛି ନା ହଁ ବହୁତ ଭଲ ଅଛି ମୋତେ ଭଲ ଲାଗିଲା ଆଉ ଆଶା ଅଛେ ତମକେ ବି ତାଙ୍କର ଗିଫ୍ଟ ପସନ୍ଦ ହେଇଥିବ ଆଉ ଆସବାର ବି କଥା ଲଭ୍ ୟୁ ବାଏ ଥ୍ୟାଙ୍କ ୟୁ Thank you.